ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନଡ଼ିଆ ଆଉ ଚାଉଳକୁ ନେଇକି ଗୋଟେ ନୂଆ ରେସିପି ଦେଖେଇବି, ରଥଯାତ୍ରା ପାଇଁ ସ୍ପେଶିଆଲ। ମୁଁ ଏଠି 3ଟା ନଡ଼ିଆ ନେଇଛି, ୟାକୁ ବାଡ଼େଇକି ମୁଁ ନଡ଼ିଆ କୋରି ନେଉଛି। ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରି ନେଇଛି। ମୁଁ ଏଠି ହାଫ୍ କେଜି ଚାଉଳକୁ ଓଭରନାଇଟ୍ ବତୁରେଇ ଦେଇଛି। ମୁଁ ଏବେ ଗ୍ରାଇଣ୍ଡରରେ ପେଶି ଦେବି। ମୁଁ ଗୋଟେ ଗ୍ରାଇଣ୍ଡର ଜାରକୁ ଟ୍ରାନ୍ସଫର୍ କରିନେଲି। ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡର କରି ଜାରରୁ ଗ୍ରାଇଣ୍ଡର କରିନେଉଛି। ଦେଖନ୍ତୁ, ଆମର ବ୍ୟାଟରଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ବେଶୀ ମୋଟା କି ପତଳା ନାହିଁ, ଆମର ଏଇଭଳି ହିଁ ଦରକାର। ଦେଖିପାରୁଥିବେ। ମୁଁ ଏଠି 1 ଚାମଚ ଲୁଣ ଦେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମୁଁ ଗ୍ୟାସ୍ଟା ଅନ୍ କରିକି ଗୋଟେ କଡ଼େଇ ବସେଇଛି। ନଡ଼ିଆଟାକୁ ଆମେ ଭାଜିବା। କରେଇଟାକୁ ଟିକେ ଗରମ ହେବାକୁ ଛାଡ଼ିବା। କରେଇଟା ଆମର ଏଠି ଗରମ ହେଇଗଲାଣି। ମୁଁ ଏଠି ଚିନି ଦେଉଛି, 200ରୁ 300 ଗ୍ରାମ ପାଖାପାଖି ଚିନି ହେବ। ତାକୁ ଆମେ ମେଲ୍ଟ ହେବାକୁ ଛାଡ଼ିବା। ଆପଣଙ୍କୁ ମିଠା ଯେତିକି ପସନ୍ଦ, ଆପଣ ସେଇ ଅନୁସାରେ ନେବେ। ଦେଖନ୍ତୁ, ଧୀରେ ଧୀରେ ଆମ ଚିନିଟା ମେଲ୍ଟ ହେବାକୁ ଲାଗିଲାଣି। ଏଇ ପିଠାଟା କରିବାଟା ଅତି ସହଜ। ପିଠାର ନାଁ ହେଉଛି ସୁଜି ପିଠା। ଆଗରୁ କେବେ ଶୁଣି ନଥିବେ। ଏଇ ପିଠାଟା କରିବାକୁ ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଦେଖନ୍ତୁ, ଆମ ଚିନିଟା ମେଲ୍ଟ ହେବାକୁ ଲାଗିଲାଣି। ଦେଖନ୍ତୁ, ଆମ ଚିନିଟା ମେଲ୍ଟ ହେଇଗଲାଣି। ମୁଁ ଏଠି ନଡ଼ିଆକୁ ଦେଇଦେଉଛି। ନଡ଼ିଆକୁ ଦେଇଦେଲି। ୟାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ନଡ଼ିଆକୁ ଭଲ ଭାବରେ ମିଶାଇ ନେଲି। ଆମର ନଡ଼ିଆଟା ଟିକେ ଭାଜିବାକୁ ଛାଡ଼ିବା 2 ମିନିଟ୍ ପାଇଁ। ନଡ଼ିଆର ପାଣି ବାହାରିଥାଏ, ସେଇଟା ମରିଯିବ। ଦେଖନ୍ତୁ, ଆମ ନଡ଼ିଆ ଭଜାଟା ହେଇଗଲାଣି। ମୁଁ ଏଠି କିଛି ଜୁଆଣି ଗୁଣ୍ଡ ଦେଉଛି। ଜୁଆଣି ଗୁଣ୍ଡ ସ୍ମେଲ୍ ବି ବହୁତ ଭଲ ଆସିବ, ଖାଇଲେ ହଜମ ବି ହେଇଯିବ। ୟାକୁ ଭଲ ଭାବରେ ମିକ୍ସ କରିନେବା। ଆମର ଏବେ ଏଇଟା ରେଡ଼ି ହେଇଗଲା। ମୁଁ ଏବେ ୟାକୁ ବାହାର କରିନେଉଛି। ମୁଁ ଏଠି ଗୋଟେ ତାୱା ବସେଇଛି। ତାୱାଟାକୁ ଆମେ ଗରମ ହେବାକୁ ଛାଡ଼ିବା। ଆମ ତାୱାଟା ଏଠି ଗରମ ହେଇଗଲାଣି। ମୁଁ କିଛି ଦୁବ ଘାସରେ ରବର ଗୁଡ଼େଇକି ମୁଁ ଏଇ ସାହାଯ୍ୟରେ ପିଠାଟାକୁ ବନେଇବି। ଆସନ୍ତୁ, ଆମେ ପ୍ରଥମେ ତେଲ ଟିକେ ଲଗେଇଦେବା ବ୍ରସ୍ ସାହାଯ୍ୟରେ। ଆପଣ ବ୍ରସ୍ରେ ଲଗେଇ ପାରିବେ, ନଚେତ୍ ବାଇଗଣ ପଛପଟେ ଡେମ୍ଫିରେ ବି ତେଲ ଲଗେଇ ପାରିବେ। ଦେଖନ୍ତୁ, ଏମିତି ଏମିତି କରିକି ପ୍ଲସ୍ ଚିହ୍ନ ଭଳିଆ ଏଇଭଳି ମୁଁ ଦୁବ ଘାସରେ ଚାରିପଟ କ୍ରସ୍ କରିନେଲି। ୟା ମଝିରେ ମୁଁ ସେ ନଡ଼ିଆ ପୁରକୁ ଦେଉଛି। ନଡ଼ିଆ ପୁରକୁ ଦେଇଦେଲି। ଏବେ ତାକୁ ଏମିତି ଭାଙ୍ଗିବା। ଦେଖନ୍ତୁ ଆମର ଏମିତି ପିଠାଟା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନାଉଛି। ମୁଁ ଆଗେ ତେଲଟାକୁ ଦେଇଦେଉଛି। ଦେଖନ୍ତୁ ଆମର ଆଉ ଗୋଟେ ବନେଇକି ରେଡ଼ି ହେଇଗଲା। ଆପଣ ଏଇଟା ଗରମ ଗରମ ଖାଇଲେ ହିଁ ଭଲ ଲାଗିବ, ଥଣ୍ଡା ହେଇଗଲେ ବିଲକୁଲ ବି ଭଲ ଲାଗିବନି। ଆପଣ ଯେତେବେଳେ ବି ଖାଇବେ ଗରମ ଗରମ ବନେଇକି ହିଁ ଖାଇବେ। ଦେଖନ୍ତୁ ଆମର ଏଇଟା ଏମିତି ହିଁ କ୍ରସ୍ କରିବେ। ଗ୍ୟାସ୍ଟାକୁ ହାଇରେ ରଖିବେନି, ମିଡ଼ିୟମରେ ରଖିବେ। ତଳ ପଟ ସେକି ହେଇଗଲା ପରେ ଆମେ ୟାକୁ ଟିକେ ପଲଟି କରିଦେବା। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି ପିଠାଟା। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମୋତେ ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଉଛି। ଏ ପିଠାଟାକୁ ମୁଁ ବାହାର କରିନେଉଛି। ଦେଖନ୍ତୁ ପିଠାଟା ବନେଇଦେଲି, ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଏହି ସୁଜି ପିଠାଟା ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ରହିଲି, thank you.